ଆମେମାନେ ସମସ୍ତେ ଜାଣନ୍ତି, ଗୋଟେ ନବଜାତ ଶିଶୁ ଜନ୍ମ ହେବା ମାତ୍ରେ ତାକୁ ଯେତେ ଶୀଘ୍ର ପାରିବ ମା' କ୍ଷୀର ପ୍ରଦାନ କରିବ ଏବଂ 6 ମାସ ତକ ମା' କ୍ଷୀର ବ୍ୟତୀତ କିଛି ଦେବ ନାହିଁ ଏବଂ 6 ମାସ ପୂରଣ ହେବା ପରେ ତାକୁ ଆମେ ନିଜେ ଘରେ ରାନ୍ଧିଥିବା ବାହାର ଖାଦ୍ୟ ଆମେ ଛୁଆକୁ ପ୍ରଦାନ କରିବା କଥା। ତେଣୁ ଆମର ଯେତେବେଳେ ଛୁଆଟି 7 ମାସ ହେଇଯାଉଛି, ସେତେବେଳେ ଆମେ କ'ଣ କରିବା? ସ୍ତନ୍ୟପାନ ଚାଲୁ ରହିବ ଏବଂ 6 ମାସ ପରେ ଦିନକୁ 2ରୁ 3 ଥର ଏବଂ 2ରୁ 3 ଚାମଚ ନରମ ଓ ଚକଟା ଖାଦ୍ୟ ଦେବା ଦରକାର। ଗୋଟିଏ ଥରେ ଗୋଟିଏ ପ୍ରକାର ଖାଦ୍ୟ ଦେବା ଦରକାର। ଶସ୍ୟ, ଡାଲି ସହିତ ଫଳ ଓ ପନିପରିବା ଖାଇବାକୁ ଦେବା ଦରକାର। ଧୀରେ ଧୀରେ ଖାଦ୍ୟର ପରିମାଣ ଆମେ ବଢ଼ାଇବା ଦରକାର, କାରଣ ଛୁଆଟି ବଢ଼ୁଛି। ତେଣୁ ଆମେ ତାକୁ ଧୀରେ ଧୀରେ ଖାଦ୍ୟଟା ବଢ଼ାଇବା ଦରକାର ଏବଂ ଶିଶୁକୁ ସୁସ୍ଥ ରଖିବା ସହିତ ବୁଦ୍ଧିର ବିକାଶ ପାଇଁ ଲୌହ ସାର ଯେଉଁ ଦ୍ରବଣ ଖାଇବାକୁ ଦେବା କଥା। ଏଇଟା ହେଲା ଆମର ସପ୍ତମ ମାସରେ। ଯେତେବେଳେ ଆମର 7ରୁ 9 ମାସ ଭିତରେ ହୋଇଯାଉଛି, ମାନେ ସପ୍ତମ ମାସ ପରେ 9 ମାସ ତକ ଆମେ କି ପ୍ରକାର ଖାଦ୍ୟ ଦେବା କଥା? ସେହି ସମୟରେ ମଧ୍ୟ ଆମର ସ୍ତନ୍ୟପାନ ଚାଲୁ ରଖିବେ ଏବଂ ଖାଦ୍ୟକୁ ଅଧିକ ବହଳିଆ କରି ଦିନକୁ 3ରୁ 4 ଥର ଖାଇବା ପାଇଁ ଦେବେ। ତିନିଥର ମୁଖ୍ୟ ଖାଦ୍ୟ ସହ ଏକ ଥର ଜଳଖିଆ ଦେବେ। 9 ମାସ ବେଳକୁ ଶିଶୁକୁ ଅଧା ଗିନା ଖାଦ୍ୟ ନିହାତି ଦେବେ। ଖାଦ୍ୟର ପରିମାଣ ବଢ଼ାଇବା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ଦେବେ, ଯଦ୍ୱାରା ସେହି ସମୟରେ କ'ଣ ହୁଏ, ଛୁଆଟି ଚୁଜି ହୁଏ। ମାନେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ପାଇଁ ସେ, ଗୋଟେ ପ୍ରକାର ଖାଦ୍ୟ ଖାଇବା ପାଇଁ କେବେ ସେ ପସନ୍ଦ କରେ ନାହିଁ। ନୂଆ ନୂଆ ଖାଦ୍ୟ ତିଆରି କରି ଦେବେ, ଯେପରିକି ଖେଚୁଡ଼ି, ଉପମା ଇତ୍ୟାଦି ଦେବେ। ଅତି କମରେ ଚାରି ପ୍ରକାର ଖାଦ୍ୟ ଦେବେ। କ'ଣ ଚାରି ପ୍ରକାର ଖାଦ୍ୟ? ପ୍ରଥମ ଜିନିଷ ହେଲା ଶସ୍ୟ, ଦ୍ୱିତୀୟ ହେଉଛି ଆପଣଙ୍କର ଡାଲି, ମାଛ, ଅଣ୍ଡା, ତୃତୀୟ ହେଉଛି ଆପଣଙ୍କ ପନିପରିବା ଓ ଫଳ, ଚତୁର୍ଥ ହେଉଛି ତେଲ, ଘିଅ। ଏଇ ଚାରି ପ୍ରକାର ଖାଦ୍ୟ ତାକୁ ଦେବେ। ଶିଶୁକୁ ସୁସ୍ଥ ରଖିବା ପାଇଁ ବା ତା'ର ବୁଦ୍ଧିର ବିକାଶ କରିବା ପାଇଁ ଯେମିତି ଆମେ ଅନ୍ୟ ସମୟରେ ମଧ୍ୟ ଲୌହ ସାର ଖାଇବା ପାଇଁ ଦେଉଛନ୍ତି, ସେମିତି ଲୌହ ସାର ଦ୍ରବଣ ଖାଇବାକୁ ଦେବେ। ଏଇଟା ହେଲା ଆମର ସପ୍ତମରୁ ନବମ ମାସ। ଏବଂ 9 ମାସରୁ 12 ମାସ, ବର୍ଷକ ଛୁଆ ପାଇଁ କ'ଣ କରିବା? ସେଇ ସ୍ତନ୍ୟପାନ ମଧ୍ୟ ଆପଣଙ୍କର ଚାଲୁ ରଖିବେ ଏବଂ 9 ମାସ ପରେ 3ରୁ 4 ଗିନା ଖାଦ୍ୟ ଦିନକୁ 3ରୁ 4 ଥର ଦେବେ। 12 ମାସ ପରେ ଘରେ ତିଆରି ହୋଇଥିବା ସମସ୍ତ ଖାଦ୍ୟ, ଯେଉଁଟା ଆମେମାନେ ଖାଉଛନ୍ତି, ସେଇ ପ୍ରକାର ଖାଦ୍ୟ ତାକୁ ଏକ ଗିନା ଦିନକୁ ତିନି ଥର ଦେବା ସହିତ ଦୁଇଥର ଜଳଖିଆ ନିହାତି ଦେବେ। ତା ସହିତ ଶିଶୁ ଆଙ୍ଗୁଠିରେ ଧରି ପାରୁଥିବା ଛୋଟ ଛୋଟ, ମାନେ ଆପଣଙ୍କର କଟା ଯାଇଥିବା ଖାଦ୍ୟ ତାକୁ ଖାଇବାକୁ ଦେବେ ଏବଂ ଶିଶୁ ନଷ୍ଟ କଲେ ମଧ୍ୟ ତାକୁ ନିଜ ହାତରେ ଖାଇବାକୁ ଉତ୍ସାହିତ କରାଇବେ ଏବଂ ଦୃଷ୍ଟିଶକ୍ତିର ଉନ୍ନତି ପାଇଁ ଖାଦ୍ୟ ପ୍ରାଣ କ ବା ଭିଟାମିନ୍ ଏ, ଯେଉଁଟା ଆମେ କହୁଛୁ ଭିଟାମିନ୍ ଏ ଦ୍ରବଣ ଖାଇବାକୁ ଦେବେ। ଶିଶୁକୁ ସୁସ୍ଥ ରଖିବା ସହିତ ବୁଦ୍ଧିର ବିକାଶ ପାଇଁ ଲୌହ ସାର ଦ୍ରବଣକୁ ଖାଇବାକୁ ଦେବେ। ତ ବିଶେଷତଃ ଆମେ କ'ଣ ଇଏ କରିବା ଯେ ଆପଣଙ୍କର ଏଇ ଯେଉଁ ଖାଦ୍ୟ ଗୋଟେ ମାଆଟେ ପ୍ରସ୍ତୁତ କରୁଛି ବା କେହି ଜଣେ ପ୍ରସ୍ତୁତ କରୁଛନ୍ତି ଏବଂ ଛୁଆକୁ ଦେଉଛନ୍ତି, ସେଇ ସମୟରେ ଆପଣଙ୍କର କେତୋଟି ସାଧାରଣ ସୂଚନା ଜାଣିବା ଦରକାର। କ'ଣ? ଯେଉଁ ଜାଗାରେ ଛୁଆକୁ ଖାଦ୍ୟ ଦିଆଯାଉଛି, ସେ ଜାଗାଟା ସଫା ହେବା, ସଫାସୁତୁରା ହେଇଥିବା ଦରକାର ବା ତାକୁ ପାଣିରେ ଫୁଟେଇକି ଦେବା ଦରକାର ଏବଂ ଯେଉଁ ଚାମଚଟି ମଧ୍ୟ ବ୍ୟବହାର କରାହେଉଛି, ସେ ଚାମଚଟି ମଧ୍ୟ ଆପଣଙ୍କର ସଫା ହେବା ଦରକାର ଏବଂ ଖାଦ୍ୟ ପ୍ରସ୍ତୁତି ପୂର୍ବରୁ ଏବଂ ଶିଶୁକୁ ଖୁଆଇବା ପୂର୍ବରୁ ଯିଏ ମା ହୁଅନ୍ତୁ ବା ଯିଏ ବି ଖାଦ୍ୟ ଦେଉଛନ୍ତି ଶିଶୁକୁ, ସେ ତାଙ୍କର ହାତକୁ ସାବୁନରେ ଭଲ ଭାବରେ ଧୋଇବା ଦରକାର। ଏବଂ ଯଦି ଅଣ୍ଡା ଖୁଆଉଛନ୍ତି ଛୁଆକୁ, ତାହେଲେ ଆପଣ କ'ଣ କରିବେ? ଭଲ ଭାବରେ ରାନ୍ଧିକି ଖୁଆଇବେ ଏବଂ ରାନ୍ଧିବା ଏବଂ ଖାଇବା ପୂର୍ବରୁ ପନିପରିବା ଓ ଫଳକୁ ପାଣିରେ ଭଲ ଭାବରେ ଧୋଇକି ତାକୁ ରୋଷେଇ କରିବେ। ସଫା ପାଣିରେ ଭଲ ଭାବରେ ରାନ୍ଧିବେ ଏବଂ ଶିଶୁର ବଳକା ଖାଦ୍ୟ ଫିଙ୍ଗି ଦେବେ, ରଖିବେ ନାହିଁ। ଆୟୋଡ଼ିନ୍ ଯୁକ୍ତ ଲୁଣର ବ୍ୟବହାର କରିବେ, ଯାହା ବୁଦ୍ଧିର ବିକାଶରେ ସାହାଯ୍ୟ କରିଥାଏ ଏବଂ ଶିଶୁକୁ ସୁସ୍ଥ ରଖିବା ପାଇଁ ଲୌହ ସାର ଯେଉଁ ଦ୍ରବଣ ଖାଇବାକୁ ଦେବେ। ଏଇ ଯେଉଁ ଏତିକି ଜିନିଷ ଆମେ କହିଲେ, ଏଇ ଭିତରେ ଆମେ ସବୁବେଳେ ଗୋଟେ କଥା ଆମେ କହିଲେ ଯେ ଗୋଟେ ଗିନା, ଗୋଟେ ଗିନାଟା ଅତି କମ୍ରେ 250 ମିଲି ହେବା ଦରକାର। ହେଲେ ଛୁଆର ଖାଦ୍ୟ ଏଇଟା କ'ଣ ହେବ, ତା ପାଇଁ ସୁସ୍ଥ ଏବଂ ବୁଦ୍ଧିକାରକ ହେଇପାରିବ।